जय जगन्नाथ। आम आज पहुँचीचु आम बड़ोड़िया मठ जहाँ पूर्व काल राजा मानकर राणी हंसपुर थिला। महाराजा माने श्री जगन्नाथ दास जी परम शास्त्र भागवत रचना करथिले। तांको ऊपर खुशी होई राणी हंसपुर प्रदान कर बड़ ओडिया मठ ना प्रचलित आठी प्रभुंकर सेवा लगी होती। जगन्नाथ आज अधरपणा सकाशे भी सब कार्य चली। आमर जड़े भाई अच्छा जगेश्वर भाई आमर सी आम सेवार अच्छा अधरपणा सेवार सेपटे आम देखा आम जगन्नाथ दास पीठ देखा आम आसतु ये होती आमर अति बड़ी जगन्नाथ दास प्रतिमूर्ति ये अच्छा साधना पीठ यहाँ बामपटे अच्छा षडभुजा गौरांग चैतन्य जगन्नाथ दास षडभुजा गौरांग एवं अष्टभुजा गौरांग मझे अच्छा आमर अति बड़ी जगन्नाथ प्रतिमूर्ति यहाँ साधना पीठ ये हूँ अति माने बड़ ओडिया मठर एक दृश्य मंदिर यहाँ ये हूँ बड़ ओडिया मठर झुलण पीठटा ये झुलण यात्रा करती पूर्णमी को झुलण बेदी यहाँ हूँ स्नान मंडप ठाकुर अधरपणा सेवा चलती। अधरपणा सेवा पानी ये फूल बगीचा प्रभु लगी सेवार लगी हंती। भाईना जय जगन्नाथ कह दिंतु। यहाँ हूँ बड़ ओडिया मठर अमार धान अमार गोविंद बोली अच्छा जड़े गौर जान मठर सेवार समस्ते नियोजित देखु भाई जय जगन्नाथ। अधरपणा हांडी रहा मलाटा तैयारी होती भाई आम तैयारी कर जय जगन्नाथ। बड़ोड़िया मठर प्राकृतिक सौंदर्य बहुत मन छात उपर देखा महाप्रभु श्रीमंदिर देखा छात उपर संपूर्ण श्रीमंदिर देखा पद्मवान नेत्र देखु
ଆଜ୍ଞା ଜୟ ଜଗନ୍ନାଥ। ମହାରାଜ ଏଇ ଆସିଥିଲେ ଓଡ଼ିଆ ମଠ ବୁଲିବାକୁ। ମହାରାଜ ସବୁ ସ୍ଥାନ ବୁଲିଲେ। ମହାରାଜଙ୍କର ଇଚ୍ଛା ଯେ ମଠର ସେବା ସବୁ କ'ଣ ଜାଣିବା ପାଇଁ। ଆଜ୍ଞା ପ୍ରଥମତଃ ଆମର ସ୍ନାନ ପୂର୍ଣ୍ଣିମାରୁ ସେବା ଷ୍ଟାର୍ଟ ହେଇଥାଏ। ସ୍ନାନ ପୂର୍ଣ୍ଣିମା ବାସିରୁ ମହାପ୍ରଭୁଙ୍କ ପାଇଁକି ଅଣସର ସେବା ନୀତି ଚାଲେ। ଯେଉଁ ଗୁପ୍ତ ନୀତି ଆମର ଅଛି ମହାପ୍ରଭୁଙ୍କ ପାଇଁକି ଯେଉଁ ଲାଗି ଭୋଗ, ମାନେ ଗୁପ୍ତ ଭୋଗଟା ସେଇଟା କହିବା କଥା ନୁହେଁ, ଆଜ୍ଞା ସେଇଟା ଏଇଠୁ ପ୍ରସ୍ତୁତ ହୋଇକି ଯାଏ। କଲା ପରେ ସେଠି ଦଇତାମାନେ ତାକୁ ମହାପ୍ରଭୁଙ୍କ ସେବାରେ ଲଗେଇଥାନ୍ତି। ତାପରେ ଅଣସରର ପଞ୍ଚମ ଦିନ ମଠରୁ ଏଠୁ ଫୁଲୁରି ତେଲ ଯାଏ। ସେ ହେରା ପଞ୍ଚମ ଦିନ ଠାରୁ ମାଟି ତଳେ ପୋତା ହେଇକି ବିଭିନ୍ନ ଚେର ଉପଚାର ହେଇକି ରଖାଯାଇଥାଏ। ଆଠୁ ସେଦିନ ବାହାରିଲା ପରେ ମହାପ୍ରଭୁଙ୍କୁ ଲାଗିବେ। ପଞ୍ଚମୀ ସେବା ଗଲା, ହେରା ମାନେ ସ୍ନାନ ପୂର୍ଣ୍ଣିମାର ପଞ୍ଚମ ଦିନ, ଷଷ୍ଠୀ ଦିନ ତାପରେ ଚାଲିବ ରଥଯାତ୍ରା। ରଥଯାତ୍ରା ମହାପ୍ରଭୁଙ୍କର ଏଠି ସେବା ଅଛି, ଆଲଟ ଚାମର ସେବା। ତାପରେ ସିଏ ସରିଲା ପରେ ଯେଉଁଦିନ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଓହ୍ଲେଇବେ, ମାନେ ଗୁଣ୍ଡିଚା ଘର ଭିତରେ ପଶିବେ, ସେଦିନ ପନ୍ତି ଅଛି। ମହାପ୍ରଭୁ ଯିବେ ଆସ୍ତେ ଆସ୍ତେ ସେଠି ଆମର ଯେଉଁ ପନ୍ତି ଘର ହେଇଥିବ ସେଠି ପନ୍ତି ଲାଗିବ। ମହାପ୍ରଭୁ ଯିବେ ଭିତରକୁ, ସିଂହାସନକୁ ଯିବେ। ସିଏ ସରିଲା ପରେ ତା ବାସିଠାରୁ ମହାପ୍ରଭୁଙ୍କର ଚନ୍ଦନ ଲାଗି ସେବା 6 ଦିନ 5 ଦିନ ଯାକେ ଚନ୍ଦନ ଘର ହେବ। ମଠରୁ ପୁରା ମଠ ସବୁ ତାର ଖର୍ଚ୍ଚ ବେଚ, ମଠରେ ବିଦ୍ୟାର୍ଥୀ ବ୍ରାହ୍ମଣ ପିଲାମାନେ ଯାଇ ସେଠି ସେବା କରିବେ 6 ଦିନ। ତାପରେ ସର୍ବାଙ୍ଗ ହେବ ହେରା ପଞ୍ଚମୀ ବାସି ଦିନ। ତାପରେ ସରିଲା ପରେ ହେରା ପଞ୍ଚମୀ ସେବା, ହେରା ପଞ୍ଚମୀ ବାସି ଚନ୍ଦନ ଲାଗି ହେବ। ଚନ୍ଦନ ଲାଗି ପରେ ବାହୁଡ଼ା ଦିନ ବି ପନ୍ତି। ଆରପଟେ ମହାପ୍ରଭୁ ଗଲାବେଳେ ଗୋଟେ ପଟେ ଯିବେ, ସିଂହଦ୍ୱାର ଯିବେ। ମହାପ୍ରଭୁ ତ ସିଂହଦ୍ୱାରରେ ଯିବେ ନା, ସିଂହଦ୍ୱାରରେ ପନ୍ତି ଖାଇକି ଯାଇଥିବେ। ଆସିଲା ବେଳକୁ ଆସିବେ ନାଗଚୁଣା ଦ୍ୱାରରେ, ନାଗଚୁଣା ଦ୍ୱାରରେ ବି ପନ୍ତି ଖାଇକି ଆସିବେ। ସେଠୁ ପନ୍ତି ଲାଗି ସାରିଲା ପରେ ମହାପ୍ରଭୁ ତ ରଥରେ ବିଜେ କରିବେ। ତାପରେ ଯେମିତି ରଥ ଯେଉଁଠି ଲାଗିବ ମଠ ତରଫରୁ ଭୋଗ ଯାଇଥାଏ। ଯେଉଁଠି ରଥ ଲାଗିବ ସେ ରହିଯାଏ, ଶୁଖିଲା ଭୋଗ କିଛି ଯାଇଥାଏ। ତାପରେ ସୁନାବେଶ ଦିନ ମଠରୁ କ୍ଷୀରି ପୁରୀ ଖଜା ମାଲୁ ସିଏ ଗୋଟେ ପୁରା ସବୁ ମଠ ତରଫରୁ ଯାଇକି ସେଠି ଭୋଗ ଲାଗିଥାଏ। ସୁନାବେଶ ବାସି ଅଧରପଣା ପ୍ରତି ରଥରେ ମହାପ୍ରଭୁଙ୍କର ଗୋଟେ ଲେଖା ହାଣ୍ଡି, ମହାପ୍ରଭୁଙ୍କର ଡାହାଣ ପଟ ହାଣ୍ଡି, ଓଡ଼ିଆ ମଠ ସବୁ ଯାହା ସେଥିରେ ଉପକ୍ରମ ଲାଗିଥାଏ। ସବୁ କ'ଣ ଲାଗିଥାଏ ମୁଖ୍ୟତଃ ହାଣ୍ଡି, ଅଧର ହାଣ୍ଡି, ତାପରେ ଚୂଳ ଯେଉଁ ଛଣ ଯେଉଁ ଚୂଳ, ତାପରେ ଛେନା କଦଳୀ, ତାପରେ ମିଶ୍ରି ଚିନି, ତାପରେ ଛାଚି ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ଅଛି। ଗୋଲମରିଚ ଅଦା ଅଧରପଣା ସରିଲା। ଅଧରପଣା ପରେ ଆମର ନୀଳାଦ୍ରି ବିଜେ ଯେମିତି ରାଜା ଯେମିତି ଯାଆନ୍ତି ତାମଜାମରେ ବସିକି, ମହାରାଜ ସେମିତି ପାଲିଙ୍କିରେ ବସିକି ଯିବେ। ପାଲିଙ୍କିରେ ବସିକି ଗୋଟେ ଯିବେ, ପଶ୍ଚିମ ଦ୍ୱାର ଓହ୍ଲେଇବେ। ପଶ୍ଚିମ ଦ୍ୱାର ସେ ପାଲିଙ୍କିଟା ଆମ ରଥ ପାଖ ପଳେଇ ବୁଲିକି ସିଂହଦ୍ୱାର ଗୋଟେ, ସେଠି ଯାଇକି ସର୍ବାଙ୍ଗ ଆମର ସିଂହାସନ ମାର୍ଜନା କରିବେ। ସିଂହାସନ ଚୁଆ ଚନ୍ଦନ ଲିପନ କରି ମହାପ୍ରଭୁ ଏକା ଯିବେ, ଦ୍ୱାର ପଡ଼ିବ। ଆଉ ସେବାୟତ ଲୋକ ବି କେହି ଯିବେନି, ମୁଖ୍ୟ ଯିଏ ଥିବେ ସେମାନେ ଯିବେ। ଚନ୍ଦନ ସେଠି ସିଂହାସନ ମାର୍ଜନା ସରିଲା ପରେ ପ୍ରତି ରଥରେ ମହାପ୍ରଭୁଙ୍କୁ କର୍ପୂରଟି ନେଇକି ଯାଇଥିବେ ମହାରାଜ ତାଙ୍କର ଲୁଗାରେ ବାନ୍ଧିକି, ସେଠି ଦେଇଲା ପରେ ଲାଗି ହେଇସାରିବ। ତାପରେ ମହାପ୍ରଭୁ ପନ୍ତିରୁ ଓହ୍ଲେଇବେ, ରଥରେ ଓହ୍ଲେଇବେ। ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ଶେଷ। ତାପରେ ନୀଳାଦ୍ରି ବିଜେ ଦିନ ମୁଖ୍ୟତଃ ହେଲା ବହୁତ ବଡ଼ ସେବା କ'ଣ, କନକମୁଣ୍ଡି ଚାନ୍ଦୁଆ। ଏଇଟା ମହାପ୍ରଭୁଙ୍କ ଉପରେ ଲାଗିଥାଏ ବର୍ଷକ ରଥରେ, ନାଇଁ ସିଂହଦ୍ୱାର ମାନେ ସିଂହାସନ, ରତ୍ନ ସିଂହାସନ ଉପରେ। ସେଇଟା ଆମ ମଠ ତରଫରୁ ହିଁ ଯାଇଥାଏ। କନକମୁଣ୍ଡି ଚାନ୍ଦୁଆ ଲାଗେ। ଆଉ କନକମୁଣ୍ଡି ଉପରଟା ଯେଉଁ କାଠର ନିର୍ମିତ ହୁଏ, ସେ କିଛି ଭାଙ୍ଗି ଭୁଙ୍ଗି ଯାଇଥାଏ, ସେ ରିପାରିଂ ବି ମଠ କରେ। ଆଉ ସେଦିନ ବିନା ମୂଲ୍ୟରେ ମହାପ୍ରଭୁ ଯେଉଁ ପତୁଆ ଡେଲି ଚେଞ୍ଜ ହୁଏ ଆମ ମଠ ତରଫରୁ ଲାଗିଥାଏ। ଏମିତି ଡେଲି ତାଙ୍କର ଯେମିତି ନୀତି ନିୟମ ଅଛି ପଇସା ଦେବେ ଲାଗିବ, କିନ୍ତୁ ସେଇ ଗୋଟେ ଦିନ ବିନା ମୂଲ୍ୟରେ ମହାପ୍ରଭୁଙ୍କ ଆମର ଯେଉଁ ଲାଗିଥିବ ବାନା ଲାଗିଥିବ ପ୍ରତିକ୍ରିୟା ବନ୍ଦ ସେ ଲାଗିଥାଏ। ମହାପ୍ରଭୁଙ୍କର ରଥଯାତ୍ରା ସେବା ଆମେ ଏଗୁଡ଼ା ତ କିଛି ଜାଣିନଥିଲୁ ମହାପ୍ରଭୁଙ୍କ ସେବା ବିଷୟରେ। ଆଜି ଯୋଗେଶ୍ୱର ଭାଇ ଆମର କହିଲେ ବଡ଼ ଓଡ଼ିଆ ମଠର ଯାହା ସେବା ସବୁ ଅଛନ୍ତି ମହାପ୍ରଭୁଙ୍କ ପ୍ରତି, ଯାହା ହଉ ଜୀବନ ଧନ୍ୟ ଏମାନଙ୍କର। ଆମେ ତାଙ୍କ ସହିତ ମିଶିଲୁ ଆଉ ପ୍ରଭୁଙ୍କ ସେବା ବିଷୟରେ ଆମେ ଜାଣିଲୁ। ସେତିକି ରହୁଛୁ। ଜୟ ଜଗନ୍ନାଥ।